ହାଇ ଏଭ୍ରିୱାନ୍ ୱେଲ୍କମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ପୂଜା ଏଜୁକେସନ୍ ଆଜି ଆମେ ଦଶମ ଶ୍ରେଣୀର ସାହିତ୍ୟର ଦରଖାସ୍ତ ଡିସକସନ୍ କରିବା ଇମ୍ପୋର୍ଟାଣ୍ଟ କେଉଁ କେଉଁ ଦରଖାସ୍ତ ଗୁଡ଼ିକ ଏକ୍ଜାମରେ ଆସିବ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା କୋଶ୍ଚିନ୍ ଦେଇଛି ତୁମ ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଥିବା ଅସାମାଜିକ କାର୍ଯ୍ୟକଳାପ ଓ ଚୋରିର ନିରାକରଣ ପାଇଁ ଥାନାରେ ଭାରାପ୍ରାପ୍ତ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ତ ଆମେ ଦରଖାସ୍ତ ଯେଉଁ ଦେବା କାହାର ନିକଟକୁ ଦରଖାସ୍ତ ଦେବା ନା ଥାନା ଭାରାପ୍ରାପ୍ତ ଅଧିକାରୀ ଆମେ ଆନ୍ସର ଲେଖିଲା ବେଳେ ଫାଷ୍ଟ ଲେଖିବା ମାନନୀୟ ତାର ଠିକ ଲାଷ୍ଟ ତଳକୁ ଲେଖିବା ଆମେ କ'ଣ ଶ୍ରୀଯୁକ୍ତ କଟକ ସଦର ଥାନାର ଭାରାପ୍ରାପ୍ତ ଅଧିକାରୀ ତୁମ ନିଜ ନିଜ ଜିଲ୍ଲାର ଲେଖିବ ଜିଲ୍ଲାର ଗୋଟେ ଥାନା ନାଁ ଲେଖିବ ତା'ପରେ ଏଠି ଜିଲ୍ଲାର ନାଁ ଲେଖିବ ତା'ର ତଳକୁ ଲେଖିବା ତାର ଶ୍ରୀଯୁକ୍ତର টিক তলক ছাড়ি লিখে মহোদয় ডট সমীপেশু তাপরে মহোদয় টিকে ছাড়ি আমি লিখে সরপঞ্চ জরিয়া ইয়ে যেমন প্রায় গোটে ডঙ্গা সদৃশ রে সেমি লেখা সেমি লেখা দ্বারা এটি টিকি সুন্দর দেখা যায় এবং তাপরে লেখা আমি এটি দেখ বিষয় লেখা আম অঞ্চলের বিষয় আমি কাহ দরখাস্ত লেখা না অসামাজিক কার্যকলাপ তথা চোরি নিকরণ নিম্বে তেম আমি বিষয় লেখা ଆମ ଅଞ୍ଚଳରେ ଅସାମାଜିକ କାର୍ଯ୍ୟକଳାପ ତଥା ଚୋରିର ନିରାକରଣ ନିମନ୍ତେ ତାପରେ ଆମେ ଲେଖିବା ଏଠି ମହାଶୟ ମହାଶୟ ଲେଖି ଗୋଟେ କମା ଦେବା ନିବେଦ ଅଭିପ୍ରାୟ ଏହିକି ଯେ କମା ଆମ୍ଭେ ନିମ୍ନ ସାକ୍ଷରକାରୀଗଣ ତୁମ ନିଜ ନିଜ ଜିଲ୍ଲାର ନାଁ ଲେଖିବ ଜିଲ୍ଲାସ୍ଥିତ ନିଜ ବ୍ଲକ୍ ନାଁ ଲେଖିବ ତାପରେ ଗ୍ରାମର ନାଁ ଲେଖିବ ଆମେ ଏହି ଗ୍ରାମର ଅଧିବାସୀ ଅଟୁ ଆମ ଗ୍ରାମରେ ପ୍ରାୟ ଦୁଇ ହଜାରରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି ଆମ ଘର ପାଖରୁ ବଜାର ପ୍ରାୟ ସାତରୁ ଆଠ କିଲୋମିଟର ଏବଂ ବଜାରରୁ ଥାନା ପ୍ରାୟ ତିନିରୁ ଚାରି କିଲୋମିଟର ଦୂରରେ ଅବସ୍ଥିତ କିଛି ଅସାମାଜିକ ଲୋକ ରାତ୍ରି ନଅଟାରୁ ବାର ଘଟିକା ପର୍ଯ୍ୟନ୍ତ ଆମ ଗାଁରେ ତାଙ୍କର ଆଡ଼ା ଜମାଇଛନ୍ତି ଫଳରେ ଆମ ଦିନରେ ଗୋଟିଏ ମହିଳା ଆମର ବାହାରକୁ ବାହାରିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ୁଛି ଆଉ ରାତ୍ରିରେ ଚୋରି କରିବା ସହିତ ରାସ୍ତା କଡ଼ରେ ମଦ୍ୟପାନ କରି ଝିଅ ବୋହୂଙ୍କ ସହ ଅସାମାଜିକ କାର୍ଯ୍ୟ କରିଥାନ୍ତି ଆମ ଗ୍ରାମର ଲୋକମାନେ ମଧ୍ୟ ଏବେ ଚଳିବା କଷ୍ଟସାଧ୍ୟ ହୋଇପଡ଼ିଛି ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଦୟାପୁର ବର୍ଷ ହୋଇ ଆମ ଗ୍ରାମରେ ବଢ଼ି ଚାଲିଥିବା ଅସାମାଜିକ କାର୍ଯ୍ୟକଳାପକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କଲେ ଆମ୍ଭେ ଗ୍ରାମବାସୀ ବୃନ୍ଦ ଆପଣଙ୍କ ନିକଟରେ ଚିରପ୍ରକୃତ ହେବ ଇତି ଆପଣଙ୍କ ସେବାମୁଗ୍ଧକାରୀ ଗ୍ରାମବାସୀ ବୃନ୍ଦ ଗ୍ରାମବାସୀଙ୍କର ଦୁଇ ଚାରିଜଣ ନାଁ ଲେଖିଦେବ ଏପଟେ ତାରିଖ ଦେଇଦେବ ଏପଟେ ଗ୍ରାମ ଦେଇଦେବ ବେଶ୍ ଦରଖାସ୍ତ କମ୍ପ୍ଲିଟ୍ ହେଇଗଲା ଗୋଟିଏ ଇମ୍ପୋର୍ଟାଣ୍ଟ ଦରଖାସ୍ତ ଦେଖ ভৌণীৰ বিবাহ সপ্তাহুটি নিমতে প্ৰধান শিক্ষক নিকটকু দৰখা এই ভিডিঅ'ৰে মই তিনিটা ইম্পৰ্টাণ্ট দৰখাস্ত কয়ি যোনটাকি এক্সামে পূৰা চিঅৰ পঢ়ি থাকিব তিনিটা দৰখাস্ত ভিতৰত গোটেই চিঅৰ নিহতি আছিল পূৰা ইম্পৰ্টাণ্ট দৰখা ভিডিঅ'টি স্কিপ নকৰি দেখি নিপূৰ্ণভাৱে আনচৰ লেখিলা বেলেগ আমি লেখিবা মাননীয় তাৰ টিকে তলক লেখিবা শ্ৰীযুক্ত কলিং শ্ৰীযুক্ত আমি লেখিব নিজ নিজ বিদ্যালয়ৰ না তুমি মানে লেখিব তাৰপৰা লিখিব প্ৰধান শিক্ষক মহোদয় তাৰপৰা তুম গা এটা জিলা না লিখিব তাৰপৰা আমি লেখিব বিষয় বিষয় হ'ল আমাৰ ক'ৰ না ভবাহ উৎসৱৰে যোগদেৱা এক সপ্তাহুটি নিমন্তে তাত আমি লেখিবা মাহশয় মাশয়পৰি কমা দেৱা তাৰপৰা লিখিব নৱেদাভিপ্ৰায় এই যে মোৰ নিজ নিজৰ না লেখিব তাৰপৰা আপোনালোক বিদ্যালয়ৰ ଦଶମ ଶ୍ରେଣୀର କବିଭାଗର ଛାତ୍ରଛାତ୍ରୀ ଯିଏ ଯାହା ହେଇଥିବ ସେଇଟା ଲେଖିବ ମୋର ଏକ ବଡ଼ ଭଉଣୀର ବାହାଘର ଠିକ୍ ହୋଇସାରିଛି ଏହି ବାହାଘରଟି ଏତିକି ତାରିଖରେ ଅନୁଷ୍ଠିତ ଆମ ଗ୍ରାମରେ ଅନୁଷ୍ଠିତ ହେବାକୁ ଯାଉଛି କିନ୍ତୁ ଏହି ବାହାଘର ମୋ ଛଡ଼ା ଆଉ ଆମ ଘରରେ ମୋ ବାପା ମାଆଙ୍କୁ ସାହାଯ୍ୟ କରିବାକୁ ଆଉ କେହି ନାହାନ୍ତି ତେଣୁ ଏହି ବିବାହର ସୁଖର ପରିବେଶରେ ଯୋଗଦେବା ତଥା ଏହି ବିବାହ ପାଇଁ ପିତାମାତାଙ୍କୁ ସାହାଯ୍ୟ କରିବା ନିମନ୍ତେ ମୁଁ ଏକ ସପ୍ତାହ ଛୁଟି ନେବାକୁ ଚାହୁଁଛି ଏଣୁ ବିନୀତ ଅନୁରୋଧ କରୁ କି କମା ଦେବ ତାପରେ ଦେଖିବ ଆପଣ ଦୟାପର ବର୍ଷ ହୋଇ ମୋତେ ଏତିକି ତାରିଖରୁ ଏତିକି ତାରିଖ ପର୍ଯ୍ୟନ୍ତ ଛୁଟି ମଞ୍ଜୁର କଲେ ନିଜେ ନିଜେ ଡେଟ୍ ପକାଇବ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବି ଇତି ଆପଣଙ୍କ ଆଜ୍ଞାଧୀନ ଛାତ୍ରୀ ଛାତ୍ର କିମ୍ବା ଛାତ୍ରୀ নাম নাম লিখিব তাৰপৰা ক্লাছ লিখিব এপটে স্কুল ন লিখিব তাৰিখ পকাইব দৰখাস্ত কমপ্লিট হৈ যাব